ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଶୁକଚରଣ ଧରି ରାଜା ସାନନ୍ଦ ମନେ କଲେ ପୂଜା। ପରୀକ୍ଷିତ ଉବାଚ ଭୋମୁନି ଶୁଣ ସାବଧାନେ ଏତ ସଂଶୟ ମୋର ମନେ। ଭୋମୁନି ଅସମ୍ଭବ କଥା ବୃତ୍ର ସୁରର ବ୍ୟବସ୍ଥା। ରଜତାମସ ଭାବ ତାର ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନେ ତାହାର ମତିବା କେଶନେ। ସତ୍ୱପ୍ରଧାନ ଦେବଗଣ ନିର୍ମଳ ଆତ୍ମା ମୁନିଜନ। ମୁକୁନ୍ଦ ପାଦ ପଙ୍କଜରେ ଏହାଙ୍କ ମନ ନୁହେଁ ସ୍ଥିରେ। ରଜଗୁଣରେ ଯୁକ୍ତ ହୋଇ ସଂସାରେ ଯେତେକ ଅଛଇ। ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରଇ ଆଚରଣ। ଏହାଙ୍କ ମଧ୍ୟେ କେହି ନରେ ମୋକ୍ଷ ବାଞ୍ଛନ୍ତି ଏ ସଂସାରେ। ତାହାଙ୍କ ମଧ୍ୟେ କେହି ଜନ କଷ୍ଟେ ଲଭନ୍ତି ଭଗବାନ। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର। କୋଟିକେ ଗୋଟିଏ ଯେ ଥାଇ ଶୁଣିମା ସାବଧାନ ହୋଇ। ସ୍ୱଭାବେ ବୃତ୍ର ଅତି ପାପ ଲୋକଙ୍କୁ ଦେଇଅଛି ତାପ। କେମନ୍ତେ ମହାଘୋର ରଣେ ତାମତି ହେଲା ନାରାୟଣେ। ଏଣେ ସଂଶୟ ମନ ମୋର ଫେଡ଼ି କହିବା ନୃପବର। ଯେ ବୃତ୍ର ଘୋର ସଂଗ୍ରାମରେ ବଳେ ତୋଷିଲା ବଜ୍ରଧରେ। ସୁତୋବାଚ ସନ୍ତୋଷେ ରାଜା ପ୍ରଶ୍ନ ଶୁଣି ଆନନ୍ଦେ ଯେ ବାଦରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶୁକବାଚ ଶୁଣ ରାଜନ ଏକ ମନେ ଯେ ଇତିହାସ ପୁରାତନେ। ବେଦବ୍ୟାସଙ୍କ ବାକ୍ୟ ମୁହିଁ ନାରଦ ତହୁଁ ଶୁଣିଛଇଁ। ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର। ଚିତ୍ରକେତୁ ନାମ ତାହାର କାମଧେନୁ ପୃଥ୍ୱୀ ଯାହାର। ଦଶ ନିୟୁତ ପତ୍ନୀ ତାର ରୂପେ କି ଦେବା ପଟାନ୍ତର। ଯେତେକ ଥିଲେ ତାର ନାରୀ ପୁତ୍ର ଯେ ନହିଲା କାହାରି। ରୂପେ ସୁନ୍ଦର ମନୋହର ବିଦ୍ୟା ସମ୍ପଦ ମତି ଧୀର। ଏ ସର୍ବ ଗୁଣ ଅଛି ତାର ସୁତନ ଲଭି ଚିନ୍ତାଭର। ଅମାତ୍ୟ ସମ୍ପଦ ସହିତେ ପଟ୍ଟ ମହିଷୀ ତାର ଯେତେ। କାମଦୁଘାର ପ୍ରାୟ ମହି ସୁଖ ନହିଲେ ତାର କେହି। ଶୁଣ ରାଜନ ଏକ ଦିନେ ସେ ଚିତ୍ରକେତୁର ଭୁବନେ। ଅଙ୍ଗିରା ଋଷି ବ୍ରହ୍ମସୁତ ମିଳିଲେ ରାଜାର ଅଗ୍ରତ। ସ୍ୱଇଚ୍ଛା ଲୋକରେ ବିହାର ମିଳିଲେ ଚିତ୍ରକେତୁପୁର। ତାହାଙ୍କୁ ଦେଖି ନୃପବର ସତ୍ୱରେ କଲେ ନମସ୍କାର। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖେ ଆସନେ ବସି ଋଷି ଚିତ୍ରକେତୁକୁ ପରଶଂସି। ଭକତି ଦେଖିଣ ତାହାର ଆଶିଷ ଦେଲେ ମୁନିବର। ରାଜାକୁ କରି ଆଶ୍ୱାସନ କହନ୍ତି ମଧୁର ବଚନ। ହେ ରାଜା ଚିତ୍ରକେତୁ ଶୁଣ ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ପାତ୍ର ମନ୍ତ୍ରୀ ଯେତେ କୁଶଳଟି କିଏ ସମସ୍ତେ। ଦାରାତନେୟ ଭୃତ ଯେତେ ଦାରାତନେୟ ଭୃତ୍ୟ ଯେତେ ସୁହୃଦ ପରଜା ସହିତେ। ଯାହାର ଆତ୍ମା ଆତ୍ମବଶ ତାହାର ବଶ ଏ ଅଶେଷ। ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମସମ୍ପଦ ତୋର ଯେତେ ଅମାତ୍ୟ ପୁରବାସୀ ଯେତେ। ତୁମ୍ଭର ପ୍ରିୟ ନୁହେଁ କେହି ଏମନ୍ତ ପ୍ରାୟ ମୁଁ ମଣେ। ଚିନ୍ତା ମଳିନ ମୁଖ ତୋର ଅଲବ୍ଧ କାମ ନୃପବର। ଶୁକବାଚ ଶୁଣ ପରୀକ୍ଷ ନୃପମଣି ସେ ରାଜା ମୁନି ବାକ୍ୟ ଶୁଣି। ହୃଦୟରେ ପୁତ୍ର କାମୀ ହୋଇ ବିରସେ ମୁନିଙ୍କି କହଇ। ଚିତ୍ରକେତୁ ଉବାଚ ଭୋମୁନି ତୁମ୍ଭ ଗୋଚରେ କିଏ ବା ଅଛି ଏ ସଂସାରେ। ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ମନରେ ଯେବା ଚିନ୍ତା ମୋର ପ୍ରଶ୍ନ ଯେ କଲ ମୁନି ମୋର। ମନରେ ଯେବା ଚିନ୍ତା ମୋର ପ୍ରଶ୍ନ ଯେ କଲ ମୁନିବର। ଦେବଗଣଙ୍କୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ। ପୁତ୍ର ବିହୀନେ ମୋର ଦେହି କେବେହେଁ ସୁଖ ନ ଲଭଇ। କ୍ଷୁଧା ତୃଷାରେ ଖିନ୍ନ ଜନ ନ ଲୋଡ଼େ ବିନୁ ଅନ୍ନପାନ। ଭୋମହାଭାଗ ମୁନିବର କେମନ୍ତେ ତରିବି ସଂସାର। ପିତୃଋଣରୁ ମୋତେ ପାର କରିବା ହେଉ ମୁନିବର। ପୁତ୍ର ଯେମନ୍ତେ ମୋର ହୋଇ ସଂସାର ଦୁଃଖରୁ ତାରଇ। ଶୁକବାଚ ରାଜାର ଶୁଣି ଏ ବଚନ କୃପାଳୁ ବ୍ରହ୍ମାଙ୍କ ନନ୍ଦନ। ଯଜ୍ଞଙ୍କ ଋଣ ମୁନିବର ଆରାଧି ଅଖିଳ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେହୁ ନାରୀ କୃତଦ୍ୟୁତି ନାମ ତାହାରି। ଯଜ୍ଞର ଚରୁ ତାକୁ ଦେଲେ ରାଜାକୁ ଏମନ୍ତ କହିଲେ। ଭୋ ଚିତ୍ରକେତୁ ନୃପବର ହୋଇବ ଏକ ତୋକୁ ମୋର। ହରଷ ଶୋକ ଦେବ ତୋତେ କହି ଚଳିଲେ ଶୂନ୍ୟ ପଥେ। ଚିତ୍ରକେତୁର ତହୁଁ ସେହି କୃତଦ୍ୟୁତି ଯେ ମହାଦେଇ।
ଚରୁର ଭୋଜନ ମାତ୍ରକେ ଗର୍ଭ ଧଇଲେ ସେହୁ ସୁଖେ। ଅଙ୍ଗିରା ମୁନିର ପ୍ରସାଦେ ଗର୍ଭ ହୋଇଲା ପ୍ରମାଦେ। ଅଗ୍ନିରୁ କୃତିକା ଯେମନ୍ତ ଗର୍ଭ ଧଇଲା ସେହି ମତ। ତାହାର ଗର୍ଭ ପ୍ରତିଦିନେ ଶୁକ୍ଳପକ୍ଷର ଚନ୍ଦ୍ର ଯେହ୍ନେ। ଚିତ୍ରକେତୁ ତେତେ ରାଜନ ଚିତ୍ରକେତୁ ତେଜେ ରାଜନ ଗର୍ଭ ବଢ଼ିଲା ଦିନ ଦିନ। ଏମନ୍ତେ ପୂର୍ଣ୍ଣ ସମ୍ବତ୍ସରେ ଜନ୍ମିଲା ତାହାର କୁମରେ। ସୁରସେନରେ ଯେତେ ଲୋକ ହରଷ ଲଭିଲେ ଅନେକ। ପରମାନନ୍ଦେ ସେ ରାଜନ ତକ୍ଷଣେ କଲା ସ୍ନାହାନ। ଶୁଚି ହୋଇଣ ନୃପବର ଭୂଷିତ ହୋଇ ଅଳଙ୍କାର। ବ୍ରାହ୍ମଣ ଆଣି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣେ ସୁବର୍ଣ୍ଣର ଯତ ଦେଲା ସେ ଧେନୁ ଶତ ଶତ। ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ। ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ତା ଲଭିଲେ। ପ୍ରାଣୀ ସନ୍ତୋଷେ ମଘବାନ ବରଷା କରଇ ଯେସନ। ପୁତ୍ର ଆୟୁଷ ଯଶ ଧର୍ମ କି ବୃଦ୍ଧି ଅର୍ଥେ ଦେଲା ଦାନ। ପୁତ୍ର ଆୟୁଷ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ। କଷ୍ଟରେ ଲଭିଲା ଯେ ସୁତ ତାଠାରେ ସ୍ନେହ ତା ବହୁତ। ଦରିଦ୍ର ଯେହ୍ନେ ଧନ ପାଇ ତେସନେ ହରଷ ସେ ହୋଇ। ମାତା ଯେ ଅତି ସ୍ନେହ ଭରେ ମୋହ ହୋଇଲା ପୁତ୍ରଠାରେ। କୃତଦ୍ୟୁତି ସପତ୍ନୀମାନେ ଦୁଃଖିତ ସନ୍ତତି ବିହୀନେ। ଚିତ୍ରକେତୁର ସ୍ନେହ ହୋଇ ପୁତ୍ରବତୀ ଭାରି ଜାତହିଁ। ଅନ୍ୟ ଯେ ପତ୍ନୀମାନେ ଥାନ୍ତି ସେ ଭାବେ ନାହିଁ ସ୍ନେହମତି। ଅପରେ ଦୁଃଖ ତାହାଙ୍କର ରାଜାର ଯେଣୁ ଅନାଦର। ସେମାନେ ମନେ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି। ପାପିଷ୍ଠି ଏହୁ କୃତଦ୍ୟୁତି ଧିକ ଏହାର ଏ ସନ୍ତତି। ଗୃହ ସମ୍ପଦ ଯେ ସ୍ୱାମୀର ଧିକ ଏ ହେଉ ଦୁରାଚାର। ଏ ସପତଣୀର ଚରଣେ ଦାସୀ ହୋଇଲୁ ଅକାରଣେ। ଦାସୀର କିୟ ବା ସନ୍ତାପ ଯେ ସେବେ ସ୍ୱାମୀର ସମୀପ। ମାନ ନ ଲଭୁ ଆମ୍ଭେ କ୍ଷଣେ ଦାସୀର ଦାସୀ ହୋଇ ଯେହ୍ନେ। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ। ସକଳେ ଏକଚିତ୍ତ ହେଲେ ରାଜାର ହିଂସା ଚରିଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତଜ୍ଞାନ। ସ୍ୱାମୀକୁ ଅତି କ୍ରୋଧ କଲେ ଗରଳ କୁମରକୁ ଦେଲେ। ଏହା ନ ଜାଣେ କୃତଦ୍ୟୁତି ସପତ୍ନୀ ମାନଙ୍କର ଗତି। ପୁତ୍ର ଶୁଆଇ ଥିଲା ଘରେ ଗଲା ସେ ଗୃହ ଅଭ୍ୟନ୍ତରେ। ଅନେକ ବେଳ ତହୁଁ ଗଲା ପୁତ୍ର ଆଣିବ ମନେ କଲା। ଧାଇକି ବୋଲଇ ଉତ୍ତର ଭୋସଖି ପୁତ୍ର ଆଣ ମୋର। ତାହାର ଆଜ୍ଞା ପାଇ ଧାଇ ବାଳକ ନିକଟେ ମିଳଇ। ଦେଖିଲା ଶୋଇଅଛି ପୁତ୍ର ଲେଉଟି ପଡ଼ିଛି ତା ନେତ୍ର। ପ୍ରାଣ ଇନ୍ଦ୍ରିୟ ନାହିଁ ତାର ଦେଖି ସେ ପଡ଼ିଲା ଭୂମିର। ହତ ହୋଇଲେ ବୋଲି ଧାଇ ପଡ଼ିଲା ଚେତନା ହରାଇ। ବେନି କରରେ ହୃଦ ତାଡ଼ି ଆରତେ ପାଡ଼ିଲା ଯେ ରଡ଼ି। ତା ଶୁଣି ପାଟ ମହାଦେଇ ଧାଇଁଲା ଅସମ୍ଭାଳ ହୋଇ। ପୁତ୍ରର ନିକଟେ ମିଳିଲା ମୃତ ପୁତ୍ରକୁ ସେ ଦେଖିଲା। ରମ୍ଭାଦ୍ରୁମ କି ବାତ ଭରେ ତେସନେ ପଡ଼ିଲା ଭୂମିରେ। ତକ୍ଷଣେ ମୋହ ସେ ପାଇଲା କେଶ ବସନ ଖସିଗଲା। ରାଜାର ଅନ୍ତଃପୁରଜନ ସ୍ତ୍ରୀ ପୁରୁଷ ହେ ରାଜନ। ରୋଦନ ଶୁଣିଣ ଅଇଲେ ସମସ୍ତେ ଶୋକରେ ମଜ୍ଜିଲେ। କହିବା ଶୁଣ ନୃପବର ଯେତେକ ସପତ୍ନୀ ତାହାର। ଅନ୍ତରେ ସୁଖ ସେ ଆଚରି ବାହ୍ୟେ କପଟ ଶୋକ କରି। ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି। ମୋହରେ ନଦୀ ସହି ପଥ ପାଦ ପାଦକେ ଜ୍ଞାନ ହତ। ସ୍ନେହ ବନ୍ଧନୁ ଶୋକ ବଢ଼ି ମୂର୍ଚ୍ଛିତ ହୋଇ ଛାଡ଼େ ରଡ଼ି। ଅମାତ୍ୟ ଆଦି ଯେତେ ଜନ ଦେଖୁ ଅଛନ୍ତି ସେ ରାଜନ। ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ମତି ଭୋଳେ। ଖସିଣ ପଡ଼ିଅଛି କେଶ ବିଚିତ୍ର ପରିଧାନ ବାସ। ଦୀର୍ଘ ନିଶ୍ୱାସ ସେ ଛାଡ଼ଇ ନୟନୁ ଅଶ୍ରୁ ଜଳ ବହି। ନିରୋଧ କଣ୍ଠ ଦ୍ୱାର ହୋଇ ବଚନ ନ ପାରଇ କହି। ପତିକୁ ଦେଖି ଶୋକଭର ମରଣ ଦେଖି କୁମରର। କୃତଦ୍ୟୁତି ଯେ ମହାଦେଇ ବିଚିତ୍ର ବିଳାପ କରଇ। ସ୍ତନ ଯୁଗଳ ଯେ ତାହାର ମଣ୍ଡିତ କୁଙ୍କୁମ ପଙ୍କର। ଅଞ୍ଜନ ସହିତେ ଲୋତକ ଧୌତ କଲା ତାର ବକ୍ଷ। କେଶ ହୋଇଲା ସମ୍ଭାଳ ଖସି ପଡ଼ିଲା ପୁଷ୍ପମାଳ। କୁରରୀ ପ୍ରାୟ ଶୋକ ଭରେ ରୋଦନ କରେ ଉଚ୍ଚ ସ୍ୱରେ। ହେ ବିଧି ମତି ତୋ ଦାରୁଣ ବାଳକ ପ୍ରାୟ ଆଚରଣ। ସକଳ କରି ନିରିମାଣ ଆପଣା କରୁ ତୁ ଭଞ୍ଜନ।
ସାନ ମରଇ ବଡ଼ ଥାଇ ଏହାର ନିଦାନ ନ ପାଇ। ଯେବେ ସଂସାରେ ପ୍ରାଣୀଙ୍କର ଅକ୍ରମ ଜନ୍ମ ମରଣର ସ୍ନେହ ପାଶକୁ ବଢ଼ାଇଣ କିମ୍ପାଇଁ କରୁ ରଣଭଣ। ଏମନ୍ତେ ସୃଷ୍ଟି ତୋଭିଆଣ ଅଜ୍ଞାନୀ ପରାଣୀ ଯେସନ। ହେତା ତ ତନୟ ମୋହର ଦେଖୁ କି ନାହୁଁ ତୋ ପିଅର। ଶୋକ ସାଗରେ ମୋତେ ଥୋଇ ଛାଡ଼ିଣ ନ ଯା ବାବୁ ତୁହି। ମୁଁ ଯେ ପାପିଷ୍ଠି ଦୁଃଖୀ ଜନ ତୁ ମୋତେ ନ ଯାଅ ଛାଡ଼ିଣ। ତୋର ଆଶ୍ରୟେ ଅବା ମୁହିଁ ଦୁସ୍ତର ତମରୁ ତରଇ। ଦାରୁଣ ଯମ ବଶ ହୋଇ ଛାଡ଼ି ନ ଯାଅ ମୋତେ ତୁହି। ଉଠ ହେ ନୃପତି ନନ୍ଦନ ଆନନ୍ଦେ କର ସ୍ତନ୍ୟପାନ। ସମବୟସୀ ଯେ କୁମରେ ଡାକୁ ଅଛନ୍ତି ବାବୁ ତୋରେ। ବାଳୁତ ସଙ୍ଗେ ତୁ ବିହର ବହୁତ ନିଦ୍ରା ଦୂର କର। ମୋହର ଶୋକ ତୁନିବାର ରୋଦନ୍ତି ପିଅର ତୋହର। ହରଷ ଆନନ୍ଦ ପଙ୍କଜ ତୋହର ନ ଦେଖି ତନୁଜ। ଦାରୁଣ ଯମ କି ତୋହରେ ଘେନାଇ ଗଲା ନିଜ ପୁରେ। ଏଣୁ ତୋ କୋମଳ ବଚନ ଶୁଣଇ ନାହିଁ ରେ ନନ୍ଦନ। ଶୁକବାଚ ମୃତପୁତ୍ରର ଠାରେ ତାର ବିଳାପ ଶୁଣି ନୃପବର ଚିତ୍ରକେତୁ ମଗ୍ନ ଶୋକରେ ରୋଦନ କରେ ଉଚ୍ଚସ୍ୱରେ। ବିଳାପ ପତ୍ନୀର ସହିତେ ନୃପର ଦେଖିଣ ସମସ୍ତେ। ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚସ୍ୱର। ସ୍ତ୍ରୀ ପୁରୁଷ ଯେତେ ଜନ ସକଳ ହେଲେ ଅଚେତନ। ଏମନ୍ତେ ଶୁଣ ନୃପବର ସକଳେ ଅତି ଦୁଃଖାତର। ରାଜନ ଦୁଃଖ ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି। ଶୀଘ୍ରେଣ ବେନି ଜନେ ଗଲେ ରାଜାର ନବରେ ମିଳିଲେ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ଶୋକଚରିତ। इति श्रीमद्भागवते महापुराणे पारमहंस्यां संहितायां षष्ठस्कन्धे चित्रकेतु बिलापो नाम चतुर्दशोऽध्यायः।